ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଆମକୁ ଯେଉଁ ସୂଚନା ଆସିଛି, ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ରିପୋର୍ଟ ଯେଉଁ ହସ୍ତଗତ ହୋଇଛି, ସେହି ହିସାବରେ ଆମ ଜିଲ୍ଲାର ଆଜି 2 ଜଣ ପଜିଟିଭ ଆକ୍ରାନ୍ତ ହୋଇଛନ୍ତି, କରୋନା ପଜିଟିଭ ହୋଇଛନ୍ତି। ସେମାନେ ହେଉଛନ୍ତି ଆମର କରୋନା ଯୋଦ୍ଧା, ପୋଲିସର ଆମର 2 ଜଣ କର୍ମୀ, ଏବଂ ସେମାନଙ୍କୁ ଆମେ ଆମ ସ୍ଥାନୀୟ ନବରଙ୍ଗପୁର କୋଭିଡ୍ ହେଲ୍ଥ ସେଣ୍ଟରକୁ ଆମେ ତାଙ୍କୁ ସିଫ୍ଟ କରିଛୁ। ତାଙ୍କର ଟ୍ରିଟମେଣ୍ଟ ଏବଂ ଯାହା ସବୁ ବ୍ୟବସ୍ଥା ଅଛି ସେହି ହିସାବରେ ତାଙ୍କୁ ଟ୍ରିଟମେଣ୍ଟ କରାଯିବ। ଏଇଠି ମୁଁ କହିରଖେ ଯେ ଆମର ନବରଙ୍ଗପୁର ଥାନାକୁ ମଧ୍ୟ ସାନିଟାଇଜ୍ କରାଯାଇଛି, ଏବଂ ଗତ 2 ଦିନ ହେଲା ଥାନା ବନ୍ଦ ଥିଲା, ଏବଂ ସେ ପୋଲିସ ଷ୍ଟେସନ ଆଜିଠୁ ପୁଣି କାର୍ଯ୍ୟକ୍ଷମ ହେବ। ମୁଁ ପୁନର୍ବାର ଆପଣଙ୍କ ମାଧ୍ୟମରେ କହିରଖେ ଯେ ଆମର ଯେତିକି ବି କଣ୍ଟେନମେଣ୍ଟ ଜୋନ୍ ଅଛି, ଯଦି କୌଣସି ଲୋକଙ୍କର କିଛି ସିମ୍ପଟମ୍ ଅଛି, ସେମାନେ ସ୍ୱତଃପ୍ରବୃତ ଭାବରେ ଆଗେଇ ଆସନ୍ତୁ, ଏବଂ ତାଙ୍କର ଯେଉଁ ଟେଷ୍ଟ କରିବା କଥା ସେ ଟେଷ୍ଟ କରାନ୍ତୁ, ଯଦ୍ୱାରା ସେମାନେ ଜାଣିପାରିବେ ଯେ କିଛି ତାଙ୍କର ପଜିଟିଭିଟି ଅଛି ନା ନାହିଁ, ଯଦ୍ୱାରା ତାଙ୍କର ଫଲୋ ଆକ୍ସନ ହୋଇପାରିବ, ଟ୍ରିଟମେଣ୍ଟ ହୋଇପାରିବ। ଏବଂ କଣ୍ଟେନମେଣ୍ଟ ଜୋନ୍ରେ ଯେଉଁ ଡୋର୍ ଟୁ ଡୋର୍ ସର୍ଭେ ଚାଲିଛି ଏବଂ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ସେହି ହିସାବରେ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ।